ଆଜି ହେଉଛି ବିଗ୍ ବିଙ୍କ ଜନ୍ମଦିନ। ବଲିଉଡ୍ର ସେହେନ୍ସା ଭାବେ ପରିଚିତ ବିଗ୍ ବି ଅମିତାଭ ବଚ୍ଚନ, ଯିଏ ବିଗ୍ ବି ଭାବେ ଫ୍ୟାନ୍ମାନଙ୍କ ପାଖରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି 80 ବର୍ଷରେ ପାଦ ଥାପିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ନିଜ ଦମଦାର ଅଭିନୟର ଜାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ସେ ଶୋଲେ କଥା କୁହନ୍ତୁ କି ଡନ୍ ମୁଭି କଥା କୁହନ୍ତୁ, ସବୁଥିରେ ତାଙ୍କର ଅଭିନୟର ଚମତ୍କାରିତାକୁ ଲୋକେ ବେଶ୍ ପସନ୍ଦ କରନ୍ତି। ବିଗ୍ ବି ପ୍ରତ୍ୟେକ ଚଳଚ୍ଚିତ୍ରରେ ଏପରି ନିଆରା ଅନ୍ଦାଜରେ ଅଭିନୟ କରନ୍ତି ଯେ ଦର୍ଶକ ପ୍ରଥମ ଦେଖାରେ ହିଁ ତାଙ୍କ ଫ୍ୟାନ୍ ପାଲଟି ଯାଆନ୍ତି। October 11 ସେ ଜନ୍ମଗ୍ରହଣ କରିଥିଲେ। ବିଗ୍ ବି ନିଜର ଫିଲ୍ମ କ୍ୟାରିୟର 1969ରୁ ହିଁ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ମୁଭି ଥିଲା 7 ହିନ୍ଦୁସ୍ତାନୀ। ଏହି ମୁଭିରେ ସେ ଅନୱାର ଅଲ୍ଲୀ ଭୂମିକାରେ ଅଭିନୟ କରିଥିଲେ, ଯେଉଁଥିରେ ନିଜର ଅଭିନୟର ଜାଦୁରେ ସେ ଦର୍ଶକଙ୍କ ହୃଦୟ ଜିତିପାରିଥିଲେ। ଏହାପରେ ସେ ଆଉ ପଛକୁ ଚାହିଁନଥିଲେ, ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିଥିଲେ। 1971 ଆନନ୍ଦ ମୁଭିରେ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ସେ ଆୱାର୍ଡ ପାଇଥିଲେ। ଏହାପରେ ପ୍ୟାର କି କାହାନୀ, ପରୱାନା, ରେଶ୍ମା ଔର ସେହେରା, ସଂଯୋଗ, ବମ୍ବେ ଟୁ ଗୋଆ, ଏକ ନଜର, ବାୱାର୍ଚି, ବଂଶୀ ବିର୍ଜୁ, ଜଞ୍ଜିର, ବନ୍ଧେ ହାତ, ନମକ ହାରମ, ଦୋସ୍ତ, ସୋଲେ, ଦିୱାର, ଡନ୍ ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ବେଶ୍ ନିକଟତର ହୋଇପାରିଥିଲେ। ଅମର ଆକବର ଆନ୍ଥୋନିରେ ସେ ପ୍ରଥମ ଥର ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ଅଭିନେତା ଭାବେ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। ଏହାପରେ ପୁଣି ଡନ୍ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରି ଶ୍ରେଷ୍ଠ ଚଳଚ୍ଚିତ୍ର ଅଭିନେତା ଭାବେ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। ତେବେ ବିଗ୍ ବିଙ୍କ ସୂର୍ଯ୍ୟବଂଶ ମୁଭି ବେଶ୍ ଲୋକପ୍ରିୟତା ପାଇଥିଲା। ଏଥିରେ ଅମିତାଭ ବଚ୍ଚନ ଡବଲ୍ ରୋଲ୍ କରିଥିଲେ। ଠାକୁର ଭାନୁପ୍ରତାପ ସିଂ ଭାବେ ସେ ଏଥିରେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ଏଯାବତ୍ ଅମିତାଭ ବଚ୍ଚନ 150ରୁ ଉର୍ଦ୍ଧ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ନିକଟରେ ତାଙ୍କ ଫିଲ୍ମ ଗୁଡ୍ ବାଏ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। କେବଳ ଆକ୍ଟିଂ ନୁହେଁ, ଅନେକ ମୁଭିରେ ନିର୍ଦ୍ଦେଶନା ଦେବା ସହ ଅନେକ ରିଆଲିଟି ଶୋରେ ସେ ହୋଷ୍ଟ କରିଛନ୍ତି। ତେବେ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କର କିଛି ଫ୍ୟାନ୍ମାନେ ତାଙ୍କ ଘର ଆଗରେ ତାଙ୍କ ଅଭିନୀତ ଚଳଚ୍ଚିତ୍ରଗୁଡ଼ିକର ପୋଷ୍ଟର ସଜାଇଛନ୍ତି। ବିଗ୍ ବିଙ୍କ ଜନ୍ମଦିନକୁ ନେଇ ମୁମ୍ବାଇ ସିନେମା ହଲ୍ରେ ତାଙ୍କ ଅଭିନୀତ ମୁଭିଗୁଡ଼ିକ ସ୍କ୍ରିନ୍ରେ ଚାଲିବାକୁ ଯାଉଛି, ଯାହାକୁ ନେଇ ଅନେକ ଷ୍ଟାର ଆକ୍ଟର ଆକ୍ଟ୍ରେସ୍ମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଏଥିସହ ଅମିତାଭଙ୍କ ଜନ୍ମଦିନ ପାଇଁ ସେ ହୋଷ୍ଟ କରୁଥିବା ଶୋ କୌନ୍ ବନେଗା କରୋଡ଼ପତିର ଏକ ସ୍ୱତନ୍ତ୍ର ଅଧ୍ୟାୟ ଦେଖିବାକୁ ମିଳିବ, ଯେଉଁଥିରେ ନଜର ଆସିବେ ସ୍ତ୍ରୀ ଜୋୟା ବଚ୍ଚନ ଏବଂ ପୁଅ ଅଭିଷେକ ବଚ୍ଚନ। ତେବେ ଏହି ଅଧ୍ୟାୟରେ ଅମିତାଭଙ୍କ କାନ୍ଦିଥିବାର କିଛି ଝଲକ ମଧ୍ୟ ଦେଖିବାକୁ ମିଳିଛି। ବଲିଉଡ୍ର ଜଣେ ମହାନାୟକ ଭାବେ ବିଗ୍ ବି ସମସ୍ତଙ୍କ ଆଗେ ପରିଚିତ, ଯାହାଙ୍କ ଛୋଟ ଝଲକ ଦେଖିବାକୁ ଫ୍ୟାନ୍ମାନେ ଅପେକ୍ଷା କରିଥାନ୍ତି। ତେବେ ଆଜି ଜନ୍ମଦିନ ଅବସରରେ ବିଭିନ୍ନ ମହଲରୁ ବିଗ୍ ବି ଅମିତାଭ ବଚ୍ଚନଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।